मुझे बड़ा सूताटा बांधिबाकू बड़ा सूताटा हां चल चुली लगी चलो चुली लगे गाय बंधाबो हाउ गाई है बंधाबो गाई ये करना हम एजे काठे इतरे भांगी दे हां इतरे काठे इतरे भांगी दो मासी को बात नहीं बोले गाड़ी बांधी देखो कौन भांगी मत वो बच्चे देखे तो अब भात आने आने এটা কোড বাঁধিবি না এই এটা কোড বাঁধিবি साढ़े बांधी भागी सकी जा आने मौसी को भात आने किसे বাঁধো যাও हम्म বাঁধলে দে বাঁধলে দে आने ମତେ ହେଇଛି ତା कौन कौचे ମତେ ହେଇଛି मते हे जाउची एटा
ଦଉନୁ ଭାତ ଆଣି ଦଉନୁ ଚୁଲି ଜଳିଲେଇ ଆଗ ବସେ ଆଗ ଚୁଲି ଜାଳ ତ ବସଉଛି ବସେଇ ଦେ ପାଣି ତାତି ଭିଡ଼ିଓ କରୁଛି ଦିନ ରାତି ମୋବାଇଲ ଆରେ ଇଏ କଣ କଲା ସେ କଣ କରୁଛୁ କୋଉ ଚୁଲି ଯାଉଛି ତ ଭାତ ବସେଇବି ଚୁଲି ଯାଉଛି ଭାତ ବସା କୋଉ ଚୁଲି ଯାଉଛି ତ ପୁରା ଇଏ କରୁଛୁ ଚାଲ ଲିଭି ଗଲା ଆଉ ବସେଇଲୁନି ଆଉ ପବନ ହେଇକି ଲିଭି ଯାଉଛି ଭାତ ହାଣ୍ଡିଟା ବସିଲେ ତା ଭିତରେ ନିଆଁ ରହିବ କୁଆଡ଼େ କୁଆଡ଼େ ଯିବୁ ବା ଇଏ କ'ଣ ଦଉଡ଼ା ଲମ୍ବେଇଛୁ ସେପଟ ତ ଚୁଲି କେଡ଼େ ଦୂର ଦୂର ହେଇକି ସବୁ ଜଳିଗଲା ମୂଷ ଲାଗୁନି ସବୁ ଜଳିଗଲା ଉଡ଼ୁ ଏଇଟା କାଗଜର ସଫା କରିଦଉନୁ ଉଡ଼ୁ ଭାତ ହାଣ୍ଡିଟା ବସିଲେ ତା ଭିତରେ ନିଆଁ ରହିବ ତୁ କୁଆଡ଼େ ଯାଉଛୁ ରେ କୁଆଡ଼େ ଯାଉଛୁ ଦେଖା ଉଠା ଉଠେଇକି ଦେଖା ଉଠେଇକି ଦେଖା ଚୁଲି ଲାଗି ଭାତ ବସାଇଲେ ବନ୍ଦ କରିବୁ ଆରେ ବନ୍ଦ କି ଗଲୁ କରୁଛି ଏଟା କଣ ଅସନା ଫସନା କାଗଜ ଗୋଟେ ଗୀତ ଲଗେଇବି ନା ତୋ ସେ ଆଗ ଭିଡ଼ିଓ କରିସେ ତାପରେ ଗୀତ କାଳେ ଶୀଘ୍ର ଭାତ ଆଣି ନିଆଁ ରହିବ ଭିତରେ ଭାତ ଆଣି ବସିବ ନିଆଁ ସବୁ କରି ଉଡ଼ିକି ଲିଭି ଯାଉଛି ଚୁଲିକି ଦେଖା ଆମର ଭାତ ହାଣ୍ଡି ନୁହଁ ଆମର ଭାତ ପଶୁଛି ଚୁଲି ଜଳୁଛି ଭାତ ହାଣ୍ଡି ଆଇଲା ବଳିଲା ହାତ ଖାଅ ମାଉସୀ ବସେଇଲା ହେଇଛି ଆମ ଗାଈ ହେଇଛି ମୋ ଗାଈ ଏଠି ଶୋଇଛି ଆନା ସୁନ୍ଦରୀ